ଗଲା ଟେନସନ। ଟଙ୍କା ଫେରାଇବା ପାଇଁ ଆସିଲା ନୋଟିସ। କାଳିଆ ଟଙ୍କା ନେଇଛନ୍ତି ତ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ମଧ୍ୟ ଆସିପାରେ ନୋଟିସ। ଭଲ କରି ନଜର ପକାନ୍ତୁ ଏହି ମେସେଜ ଉପରେ। କେଉଁଝର ଜିଲ୍ଲା ହାଟଡିହି ବ୍ଲକ ଅନ୍ତର୍ଗତ ସଡ଼ଙ୍ଗ ଗ୍ରାମର ଅନାମ ବାରିକଙ୍କ ମୋବାଇଲକୁ ଆସିଛି ମେସେଜ, ଆଉ ତାଙ୍କୁ ଟଙ୍କା ଫେରାଇବା ପାଇଁ କୁହାଯାଇଛି। ଆଉ କାଳିଆ ପୋର୍ଟାଲରୁ ଏପରି ଏସଏମଏସ ପାଇବା ପରେ ଏବେ ଅନାମଙ୍କ ସମ୍ପୂର୍ଣ୍ଣ ପରିବାର ଚିନ୍ତାରେ। ସରକାରଙ୍କ ଠାରୁ ଟଙ୍କା ପାଇଁ ଚାଷ କାମରେ ଟଙ୍କା ଖର୍ଚ୍ଚ କରିଥିବା ଚାଷୀମାନେ ଏବେ କେଉଁଠାରୁ ଟଙ୍କା ଆଣିବେ ତାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। କରୋନା ମହାମାରୀ କଥା ଭୁଲିଗଲେ ସରକାର, ଆଉ ଚାଷୀଙ୍କୁ ଦେଲେ ମାନସିକ ନିର୍ଯାତନା, ଏପରି ଅଭିଯୋଗ କରିଛନ୍ତି ଚାଷୀ। ଲୋକେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିବା ବେଳେ ଟଙ୍କା ଫେରାଇବା ପାଇଁ ସରକାରଙ୍କ ତରଫରୁ ଆସୁଛି ଏମିତି ଏସଏମଏସ। ଶୁଣନ୍ତୁ କାଳିଆ ପୋର୍ଟାଲରୁ ମେସେଜ ପାଇବା ପରେ କଣ କହୁଛନ୍ତି କାଳିଆ ହିତାଧିକାରୀ। ମୁଁ ଜଣେ ସାଧାରଣ କୃଷକ, ଯେ କାଳିଆ ଯୋଜନା ଯଦି ସରକାର ଆମକୁ ଦେଲେ ତାଙ୍କର କେଉଁ ଆମେ ନେଇକି ଦେଇଛନ୍ତି ଆମେ ବି କହିପାରିବୁ ନାହିଁ। ତେଣୁ ଆମକୁ ଦେଲେ ଆମେ ତାକୁ ଖର୍ଚ୍ଚ କରିଦେଉନୁ, ଆମେ ତାକୁ ରଖିଛୁ ବ୍ୟାଙ୍କରେ ପାସବୁକ୍ରେ ଡିପୋଜିଟ୍ କରି ରଖିଛୁ, ତାକୁ ଖର୍ଚ୍ଚ କରିଦେଉନୁ। ବର୍ତ୍ତମାନ ଲକଡାଉନ୍ ସମୟରେ ଆମକୁ ଯେଉଁ ଚାଉଳ ମୁଠା ମିଳୁଛି ଆମେ ତା ସମ୍ପୂର୍ଣ୍ଣ ଭାବରେ ଚଳିପାରୁନୁ, ପରିବାର ମେଣ୍ଟେନ୍ କରିପାରୁନୁ, ହଁ ଆମେ କୁଆଡ଼େ ଦୁଃଖ ଧନ୍ଦା ଯାଇପାରୁନୁ, କାମଧନ୍ଦ କରିପାରୁନୁ। ତେଣୁ ଆମେ ପୁଣି କେମିତି ପଇସା ଫେରେଇବୁ ବୋଲି ସରକାର ଯୋଜନା କରୁଛନ୍ତି। ଆଉ ଯଦି ଏହାର କିଛି ମାନେ ବିହିତ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଯେତିକ ହିତାଧିକାରୀ ସଡ଼ଙ୍ଗ ପଞ୍ଚାୟତର ପାଇଛନ୍ତି କାଳିଆ ଯୋଜନା, ଆମେ ସମସ୍ତେ ଏକଜୁଟ ହେଇକି ଦରକାର ପଡ଼ିବ ଆମେ ସରକାର ଏଗେନେଷ୍ଟ ଆମେ ହାଇକୋର୍ଟ କରିବୁ। ଆମେ ହେଉଛି ଗରିବ ଲୋକ, କିନ୍ତୁ ଆମେ ଖଟିଲେ ଖାଇବୁ, କିନ୍ତୁ କାଳିଆ ପଇସା ଆମର 5000 ଟଙ୍କା ଆସିଥିଲା। ଅଲରେଡ଼ି 15 ତାରିଖରୁ ମେସେଜ ଆସିଲାଣି ଯେ କି ଆମକୁ କାଳିଆ ପଇସା ଫେରସ୍ତ ଦିଆଯାଉ, କିନ୍ତୁ ଆମେ ଗରିବ ଲୋକ, ଆମେ ତ କେବେ ମାଗିନଥିଲୁ ସେମାନଙ୍କୁ କାଳିଆ ପଇସା ଦିଅନ୍ତୁ ବୋଲିକି। ଆମେ ଯଦି ବର୍ତ୍ତମାନ ସେ ଲେଖିଦିଅନ୍ତି ମେସେଜ ଦ୍ୱାରା ଯୋଗ୍ୟ ହିତାଧିକାରୀ ନୁହଁ ଫେରିଦିଅନ୍ତୁ, ଯଦି ଆମେ ଯୋଗ୍ୟ ହିତାଧିକାରୀ ନୁହଁ ସେ ସେତେବେଳେ ଦେଲେ କାହିଁକି? ଆମେ ତ ଆମେ ତାଙ୍କୁ ମାଗିଥିଲୁ, ଦେଇସାରିଲା ପରେ ଏବେ ବର୍ତ୍ତମାନ କହୁଛନ୍ତି କାଳିଆ ପଇସା ଫେରସ୍ତ କରନ୍ତୁ, କିନ୍ତୁ ଆମେ ଆଣିବୁ କେଉଁଠି? ଆମେ ତ ଅଲରେଡ଼ି ସେ ପଇସା ଖର୍ଚ୍ଚ କରିସାରିଲୁଣି, ଯାଇକି ଯେଉଁ ଭାଗ ପାଖରେ ଚାଷ କରୁଛୁ ସେଥିରେ ଚାଷରେ ଆମେ ଖର୍ଚ୍ଚ କରୁଛୁ କାଳିଆ ପଇସା, ତାହେଲେ ବର୍ତ୍ତମାନ ଫେରେଇବୁ ସରକାରକୁ କହୁଛନ୍ତି। ଖାଇନେ ଖାଇବି ନାହିଁ, 3 ମାସରେ ଚାଉଳ ବ୍ଲକ୍ କରିଥିଲେ, ଆମେ ଧରାଧରି କ'ଣ ଚାଉଳ ଦେଲେ, ଦେଲା ପରେ ଏଇଠି ଆଉ ଚାଉଳ ଦେଲେନି, ଆଉ ବର୍ତ୍ତମାନ ଦେଉଛନ୍ତି କହିଲେ ଚାଉଳ, ବର୍ତ୍ତମାନ କଲେକ୍ଟରକୁ ସପ୍ଲୋଡ଼ କରି ଦେଖା କର, ଡାଲି ଦେଲେ ନାହିଁ, ଇଏ ଚାଉଳ ଦେଉନାହାନ୍ତି, ଘର ଖଣ୍ଡେ ନାହିଁ, କିଛି ନାହିଁ, ଅବସ୍ଥା ଖରାପ, କାଳିଆ ପଇସା ଫେରସ୍ତ କହୁଛନ୍ତି, ମୁଁ କେଉଁଠୁ ଆଣିବି କାଳିଆ ପଇସା ଫେରସ୍ତ? ଆଉ ଏହି ନୋଟିସ ଉପରେ ନଜର ପକାନ୍ତୁ, ଏ ହେଉଛି ପୁରୀ ଜିଲ୍ଲା କୃଷି ଅଧିକାରୀଙ୍କ ପକ୍ଷରୁ ପ୍ରସ୍ତୁତ ହୋଇଥିବା ନୋଟିସ, ଆଉ ଏଥିରେ ଚାଷୀମାନଙ୍କୁ ନୋଟିସ ପଠାଇବା ପାଇଁ ପ୍ରସ୍ତୁତି ହୋଇଛି। ପୂର୍ବରୁ କଣାସ ବ୍ଲକର ଚାଷୀମାନଙ୍କୁ କାଳିଆ ପୋର୍ଟାଲରୁ ଏସଏମଏସ ଆସିଥିବା ବେଳେ ଏବେ ସତ୍ୟବାଦୀ ବ୍ରହ୍ମଗିରିର ଚାଷୀମାନଙ୍କ ପାଇଁ ନୋଟିସ ପ୍ରସ୍ତୁତ ହୋଇଛି। କାଳିଆ ଟଙ୍କା ଫେରସ୍ତ ନେଇ ସରକାର ବୈଠକ କରିଥିବା ବେଳେ ସରକାରଙ୍କୁ କୃଷକ ବିରୋଧୀ କହି କଡ଼ା ସମାଲୋଚନା କରିଛନ୍ତି ବିରୋଧୀ। ଦୁର୍ଭାଗ୍ୟର ବିଷୟ, କାଳିଆ ଯୋଜନା ନାଁରେ ନିର୍ବାଚନରେ ସରକାର ନବୀନ ବାବୁଙ୍କର ସରକାର ବିଜେଡି ସରକାର ପାର ହୋଇଗଲା, ଭୋଟ ମଧ୍ୟ ହାତେଇଲା କାଳିଆ କାଳିଆ ବୋଲିକି, ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କ ପାଖରେ ସରକାର ଯେଉଁ ଆଜି ଯେଉଁ ଦାବି କରୁଛି ପଇସା ପହଞ୍ଚାଇଲା, ଏଇଥିପାଇଁ ଦାୟୀ କିଏ? ଏବେ ପୁଣି ସରକାର 2 ଲକ୍ଷ ଅଯୋଗ୍ୟ ହିତାଧିକାରୀ ପଇସା ଦେଇଯାଇଛନ୍ତି ଜବରଦସ୍ତି, ରାଜକୋଷ ତ ପଇସା ନେଇନାହାନ୍ତି, ଓଡ଼ିଶା ସରକାର ନିଜେ ପଇସା ବାଣ୍ଟିଛି ନିର୍ବାଚନରେ ଜିତିଗଲା ପରେ, ଏବେ ପୁଣି ସେମାନଙ୍କୁ ନୋଟିସ୍ କରୁଛି ଯେ ତମେ କାଳିଆର ଟଙ୍କା ଅଯୋଗ୍ୟ ହିତାଧିକାରୀ ପାଇଛ, ପଇସା ଫେରସ୍ତ। ଦୁର୍ଭାଗ୍ୟଜନକ କଥା, ଯଦି ତମେ ଲୋକଙ୍କୁ ଟଙ୍କା ଦେଲ ଏବେ କାହିଁ ନୋଟିସ୍ କରୁଛ? ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ଅଯୋଗ୍ୟ ନୁହନ୍ତି, ଯଦି ଭୁଲ ବଶତଃ ଆଉ କିଏ ପାଇଯାଇଛି ଚାଷୀ ପାଇଛି ସେମାନେ ଅଯୋଗ୍ୟ। ଯେଉଁମାନେ ଅଯୋଗ୍ୟ ଅଛନ୍ତି, ଯେଉଁମାନେ ଅଯୋଗ୍ୟ ବଛା ହେଇଛି ସେମାନଙ୍କୁ ଯଦି ଭୁଲରେ ଟଙ୍କା ଦିଆଯାଇଛି, ସେମାନଙ୍କୁ ରିକ୍ୱେଷ୍ଟ କରାଯାଇଥିଲା ଫେରସ୍ତ କରିବା ପାଇଁ, ଓ ଗୁଡ଼େଇ ବେନିଫିସରି ମାନେ ଫେରସ୍ତ ମଧ୍ୟ କରିଛନ୍ତି, କିମ୍ବା ନିଜେ ମଧ୍ୟ ତାଙ୍କର ନିଜେ ଆହୁରି କହିଛନ୍ତି କି ଆମେ ଅଯୋଗ୍ୟ ଅଛୁ, ଆମେ ବଡ଼ ଚାଷୀ ଅଛୁ, କିମ୍ବା ଆମେ ଇନକମ୍ ଟ୍ୟାକ୍ସ ପେ ଅଛୁ, କିମ୍ବା ଆମେ ଆମର ପରିବାରରେ କିଏ ସରକାରୀ ଚାକିରି କରୁଛି ସେମିତି ହେଇକରି ଗୁଡ଼େ ୱାପସ କରିଛନ୍ତି। ଆମର ଯେଉଁ ଗଲା ବର୍ଷ ଅରାଉଣ୍ଡ 51 ଲାକ୍ସ ବେନିଫିସରିଜ୍ କାଳିଆରେ ଥିଲେ, ମୋର ଦେନ୍ 98% ନିଅଲି 98 ଅରାଉଣ୍ଡ ମୋର ଦେନ୍ ଯିଏ ଅଛନ୍ତି ସେଇମାନଙ୍କ ଭିତରେ ଯେଉଁମାନେ ଏବେ ଯାଏ ଫେରସ୍ତ କରିନାହାନ୍ତି ତାଙ୍କୁ ଆମେ ରିକ୍ୱେଷ୍ଟ ଲେଟର ପଠାଉ ଅର୍ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଦେଇଛୁ କି ସେମାନେ ସେଇଥିରେ ଫେରସ୍ତ କରିପାରିବେ। ଯେଉଁ ଅଳ୍ପ ଯେଉଁ ଗଲା ବର୍ଷ ଆମେ ବିଧାନସଭାରେ ମଧ୍ୟ କହିସାରିଛୁ ଅର୍ ସେମାନଙ୍କୁ ଆମେ ଏବେ ଚକାରରେ ଜଣାଇଛୁ, ଯେଉଁ ଆକାଉଣ୍ଟରେ ସେମାନେ ବିଭିନ୍ନ କାରଣରୁ କରିପାରିନଥିବେ ସେମାନେ ଏବେ କରିପାରିବେ। ତେବେ ନିର୍ବାଚନ ପୂର୍ବରୁ ଚାଷୀମାନଙ୍କୁ ଯୋଗ୍ୟ ଦର୍ଶାଇ ଟଙ୍କା ଦିଆଯାଇଥିବା ବେଳେ ଏବେ ଚାଷୀଙ୍କୁ କେଉଁ ଆଧାରରେ ଅଯୋଗ୍ୟ ହିତାଧିକାରୀ ଦର୍ଶାଗଲା ଏହାକୁ ନେଇ ଏବେ ଉଠିଛି ପ୍ରଶ୍ନ, ଆଉ ତାଲିକା ପ୍ରସ୍ତୁତ କରୁଥିବା ଅଧିକାରୀଙ୍କ ବିରୋଧରେ କାହିଁକି ଆକ୍ସନ ନିଆଯାଉ ନାହିଁ? କାହା ନିର୍ଦ୍ଦେଶରେ ଏପରି କାମ କରିଥିଲେ ସରକାରୀ ଅଧିକାରୀ?
ଏହାକୁ ନେଇ ସୃଷ୍ଟି ହୋଇଛି ବଡ ପ୍ରଶ୍ନ। ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ସହ ବ୍ରହ୍ମଗିରିରୁ କାଉଚରଣ ସାହୁଙ୍କ ରିପୋର୍ଟ ଦର୍ଗ ଚଟୁ।